ଦର୍ଶକ ବନ୍ଧୁ, ଆଜି ଆମ ରୋଷେଇ ଘରେ ବନୁଛି ସମସ୍ତଙ୍କର ପ୍ରିୟ ଓଡ଼ିଆ ଘରର ରବିବାର ସ୍ପେଶାଲ ମଟନ ଆଳୁ ଝୋଳ। କାରଣ ଏହା କେବଳ ଗୋଟେ ରେସିପି ନୁହେଁ, ଏହା ହେଉଛି ଆମ ଓଡ଼ିଆ ମାନଙ୍କର ଇମୋସନ। ସେଇ ବାସ୍ନାଦାର ସ୍ୱାଦ, ବଡ଼ ବଡ଼ ଆଳୁ ଆଉ ପତଳା ଲାଲ ଗ୍ରେଭିର ସିକ୍ରେଟ ରେସିପି ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର recipe. Welcome to Cook with Vidyashri. Let's make some delicious recipes together. Subscribe now and hit the bell icon. Mutton ଆଳୁ ଝୋଳ ପ୍ରସ୍ତୁତ କରିବା ପାଇଁ ମଟନକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ମୁଁ ଏଠି 600 ଗ୍ରାମର ମଟନ ନେଇଛି। ଦୁଇରୁ ତିନି ଥର ଭଲ ଭାବରେ ଧୋଇ ନେବା ପରେ ଏହାକୁ ଗୋଟେ ବେଲାକୁ କାଢି ନେବା। ଏବେ ମଟନକୁ ମ୍ୟାରିନେଟ୍ କରିବା ପାଇଁ ଏଥିରେ ଦବା ସ୍ୱାଦ ଅନୁଯାୟୀ କିଛି ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ସୋରିଷ ତେଲ ଏବଂ ଗୋଟେ ବଡ଼ ଚାମଚ ଦହି। ଏସବୁକୁ ଭଲ ଭାବରେ ଗୋଳେଇ ନେଇ ମିଶାଇ ଦେବା ଏବଂ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବା ପାଇଁ ଏହାକୁ ଘୋଡ଼େଇକି ରଖିଦେବା। ମଟନକୁ ମ୍ୟାରିନେଟ୍ କରିବା ଦ୍ୱାରା ମସଲା ସବୁ ମଟନ ଭିତରକୁ ଯାଇଥାଏ ଏବଂ ମଟନର ଗୋଟେ ବଢିଆ ଫ୍ଲେଭର ଆସିଥାଏ। ଏବେ ଗୋଟେ କଡ଼େଇରେ 4ରୁ 5 ଚାମଚ ସୋରିଷ ତେଲ ଦେଇ ଏହାକୁ ଭଲ ଭାବରେ ଗରମ କରି ନେବା। କାଟି ରଖିଥିବା ଆଳୁ ସବୁକୁ ଏଥିରେ ଦେଇ ଏହାକୁ ଭଲ ଭାବରେ ଭାଜିବା। ଏଠି ମୁଁ 4ରୁ 5ଟି ମିଡିୟମ ସାଇଜର ଆଳୁକୁ ଭଲ ଭାବରେ ଧୋଇ ନେଇ ମଝିରୁ ଦିଫାଳ କରି କାଟି ରଖିଛି। ଆମେ ଓଡ଼ିଆ, ଆମର ମଟନ ତରକାରୀରେ ଆଳୁ ନ ପଡ଼ିଲେ ଆମକୁ ତ ଜମାରୁ ଭଲ ଲାଗିବନି। ତେଣୁ ଆଳୁକୁ ହାଇ ଫ୍ଲେମରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଗୋଲ୍ଡେନ କଲର ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆଳୁ ଯେତେ ଭଲ ଭାବରେ ଭାଜି ହେବ, ମଟନ ତରକାରୀରେ ସେତେ ବଢିଆ ଟେଷ୍ଟ ଆସିବ। ଏବେ ଆମର ଆଳୁ ସବୁ ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ, ଏସବୁ ଗୋଟେ ଜାଗାକୁ କାଢି ନେବା। ଏବେ କରେଇରେ ଥିବା ବଳକା ତେଲରେ 1 ଚାମଚ ଚିନି ଦେଇ ଏହାକୁ କ୍ୟାରାମେଲ କରିବା। ଆପଣ ଭାବୁଥିବେ, ଚିନି ଦବା ଦ୍ୱାରା ମଟନ ମିଠା ଲାଗିବ କି? ନା, ଚିନି କ୍ୟାରାମେଲ ହବା ଦ୍ୱାରା ଆମ ମଟନ ଝୋଳରେ ଗୋଟେ ବଢିଆ କଲର ଆସିଥାଏ ଏବଂ ମସଲାରେ ଗୋଟେ ଭଲ ବାଲାନ୍ସ ରହିଥାଏ। ଏବେ ଏଥିରେ କିଛି ଗୋଟା ଗରମ ମସଲା ଦବା, ଯେମିତିକି ଦୁଇଟି ତେଜପତ୍ର, ଗୋଟେ ଖଣ୍ଡ ଡାଲଚିନି, ତିନୋଟି ଗୁଜୁରାତି ଏବଂ ଗୋଟେ ଛୋଟ ଚାମଚ ଜିରା। ମସଲା ସବୁ ଭଲ ଭାବରେ ଫୁଟି ଆସିବା ପରେ ତିନୋଟି କଟା କଞ୍ଚା ଲଙ୍କା ଏବଂ ଦୁଇଟି ବଡ଼ ସାଇଜର ପିଆଜକୁ ମୁଁ କାଟି ରଖିଛି, ଏହାକୁ ମଧ୍ୟ ତେଲରେ ଦେଇ ଏସବୁକୁ ଭଲ ଭାବରେ ଭାଜି ନେବା। ମିଡିୟମ ଫ୍ଲେମରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ ବ୍ରାଉନ କଲର ହବା ଯାଏ ଆମେ ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଭାଜି ହେବା ଭିତରେ ଚାଲନ୍ତୁ, ଆମେ ଗୋଟେ ବଢିଆ ବଟା ମସଲା ପ୍ରସ୍ତୁତ କରିବା, ଯାହା ଆମ ମଟନରେ ଆହୁରି ବଢିଆ ଫ୍ଲେଭର ଆଣିବ। ଏଠି ମୁଁ ନେଇଛି 1 ଇଞ୍ଚର ଅଦା, ଯାହାକୁ ମୁଁ ଖଣ୍ଡ ଖଣ୍ଡ କରି କାଟି ନେଇଛି, 13ରୁ 14ଟି ରସୁଣ କୋଲା ଏବଂ ଗୋଟେ ମିଡିୟମ ସାଇଜର ପିଆଜକୁ ମଧ୍ୟ ଏଠି ଖଣ୍ଡ ଖଣ୍ଡ କରି କାଟି ନେଇଛି। ଏଇ ସବୁକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ଏଥିରେ ଦବା ଗୋଟେ ବଡ଼ ଚାମଚ ଜିରା। ଆପଣ ଚାହିଁଲେ ରାଗ ପାଇଁ ଶୁଖିଲା ଲଙ୍କା କିମ୍ବା କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଯେହେତୁ ଆମ ଘରେ ଛୋଟ ପିଲା ଅଛନ୍ତି, ସେଥିପାଇଁ ମୁଁ ଏହାକୁ ସ୍କିପ୍ କରିଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇ ଏହାର ଗୋଟେ ସ୍ମୁଥ ପେଷ୍ଟ ବନେଇ ନେବା। ଏବେ ଆମର ପିଆଜ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଆମେ ବାଟି ରଖିଥିବା ପେଷ୍ଟକୁ ଏଥିରେ ଦେଇ ଏହାକୁ ଭଲ ଭାବରେ ଭାଜିବା। ଗ୍ୟାସର ଫ୍ଲେମକୁ ହାଇ କରି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷିବା, ଯେପର୍ଯ୍ୟନ୍ତ ମସଲାର କଞ୍ଚା ବାସ୍ନା ନ ଯାଇଛି। ମସଲାକୁ ଯେତେ ଭଲ ଭାବରେ କଷିବା, ମଟନ ଝୋଳରେ ସେତେ ବଢିଆ ଟେଷ୍ଟ ଆସେ। ଏବେ ମୁଁ ଏଠି ଗୋଟେ ବଡ଼ ସାଇଜର ଟମାଟୋକୁ ପିସ୍ ପିସ୍ କରି କାଟି ନେଇଛି। ଏହାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ଭଲ ଭାବରେ ବାଟି ନେବା। ଏବେ ଏହି ଟମାଟୋ ପେଷ୍ଟକୁ ମଧ୍ୟ ଏହି ମସଲାରେ ଦେବା ଏବଂ ଭଲ ଭାବରେ କଷିବା। ମସଲାରୁ ପାଣି ଅଂଶ ମରିବା ଯାଏଁ କଣ୍ଟିନ୍ୟୁଅସଲି 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମରେ ଏହାକୁ ଭଲ ଭାବରେ କଷିବା। ମସଲା କଷି ହୋଇ ଆସିଲେ ଏବେ ଏଥିରେ କିଛିଟା ଗୁଣ୍ଡ ମସଲା ଦବା। ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଏବଂ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ମନେ ରଖିବେ, ଆମେ ଆଗରୁ ମଟନ ମ୍ୟାରିନେଟ୍ କଲାବେଳେ ଲୁଣ ଓ ହଳଦୀ ଦେଇଥିଲେ, ତେଣୁ ଏଠି କେବଳ ମସଲା ପାଇଁ ଆବଶ୍ୟକ ଲୁଣ ଏବଂ ହଳଦୀ ଦେବେ। କଷା ମସଲାର ଫ୍ଲେଭରକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ମୁଁ ଏଠି ଦେଇଛି 2 ଚାମଚ ମିଟ୍ ମସଲା। ଏସବୁକୁ ଭଲ ଭାବରେ ଗୋଳେଇ ନେବା ଏବଂ ମସଲାର କଲର ଚେଞ୍ଜ ହେବା ଯାଏ ଏହାକୁ ଭଲ ଭାବରେ କଷିବା। ଏବେ ଗ୍ୟାସର ଫ୍ଲେମକୁ ଲୋ କରି ମ୍ୟାରିନେଟ୍ କରି ରଖିଥିବା ମଟନକୁ ଏଥିରେ ଦବା। ଯେହେତୁ ଆମେ ମ୍ୟାରିନେସନ ବେଳେ ମଟନରେ ଦହି ଦେଇଥିଲେ, ତ ଲୋ ଫ୍ଲେମ୍ କରିକି ହିଁ ଆମେ ମଟନକୁ ଦବା, ନହେଲେ ଦହି ଛିଡ଼ିଯିବ। ପ୍ରଥମେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଏହାକୁ ଘାଣ୍ଟିବେ ଏବଂ ତାପରେ ହାଇ ଫ୍ଲେମ୍ ଦେଇ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହୋଇଛି। ଏବେ ଆମର ମସଲାରୁ ତେଲ ଅଲଗା ହୋଇ ଆସିଲାଣି। ଏବେ ଭାଜି ରଖିଥିବା ଆଳୁକୁ ଏଥିରେ ଦେଇ ଦେଇ ଭଲ ଭାବରେ ମିଶାଇବା ଏବଂ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ଭଲ ଭାବରେ କଷି ହୋଇ ମସଲାର ସବୁ ପାଣି ମରିଗଲା ପରେ ଏବେ ଏହାକୁ ଗୋଟେ କୁକରକୁ ଟ୍ରାନ୍ସଫର କରିଦେବା। ଆପଣ ଚାହିଁଲେ କରେଇରେ ମଧ୍ୟ ଘୋଡ଼େଇ ଘୋଡ଼େଇ ଏହାକୁ ସିଝେଇ ତରକାରୀ ପ୍ରସ୍ତୁତ କରିପାରିବେ। କୁକରରେ ସବୁ ମସଲାକୁ ଭଲ ଭାବରେ ଘାଣ୍ଟି ସାରିବା ପରେ ଗ୍ରେଭି ପାଇଁ ଆବଶ୍ୟକ ଅନୁଯାୟୀ ଗରମ ପାଣି ଦେବା। ମନେ ରଖନ୍ତୁ, ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଜମାରୁ ବି ଦେବେନି, ନହେଲେ ଗ୍ରେଭି ପାଣିଚିଆ ଲାଗିବ ଏବଂ ମଟନ ତରକାରୀ ଆମର ଟେଷ୍ଟ ଲାଗିବ ନାହିଁ। ଗରମ ପାଣି ଦେବା ଦ୍ୱାରା ଆମର ମଟନ କୁକିଂର ପ୍ରୋସେସଟା ବହୁତ ଫାଷ୍ଟ ହେଇଥାଏ, ଯାହାଦ୍ୱାରା କି ମଟନ ବହୁତ ସଫ୍ଟ ହୁଏ ଏବଂ ଝୋଳ ମଧ୍ୟ ବଢ଼ିଆ ଟେଷ୍ଟ ଲାଗେ। ଏବେ ପ୍ରେସର କୁକରର ଲିଡ୍ ଦେଇ ତିନିରୁ ଚାରୋଟି ହୁଇସିଲ୍ ଆସିବାକୁ ଦେବା। ପ୍ରଥମ ହୁଇସିଲ୍ ହାଇ ଫ୍ଲେମ୍ରେ ଓ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ତିନିରୁ ଚାରୋଟି ହୁଇସିଲ୍ ଆପଣ ଆପଣଙ୍କ ମଟନର ମେଜରମେଣ୍ଟ ଅନୁଯାୟୀ ଦେବେ। ଏବେ କୁକରରୁ ଗ୍ୟାସ୍ ରିଲିଜ୍ ହେଲା ପରେ ଏହାର ଢାଙ୍କୁଣୀ ଖୋଲି ଦେଖିବା ଚାଲନ୍ତୁ। ତେବେ ଦେଖିଲେ ତ, କେତେ ସୁନ୍ଦର ଦେଖାଯାଉଛି ଆମର ମଟନ୍ ଆଳୁ ତରକାରୀ, ଆଉ ଏହା ବାସ୍ନାରେ ମୋ ଘର ତ ପୁରା ମହକି ଉଠିଲାଣି। ଏବେ ଶେଷରେ କିଛି ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର ଦେଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ରେଡି ହେଇଗଲା ଆମର ଗରମା ଗରମ ଓଡ଼ିଆ ଷ୍ଟାଇଲ୍ ମଟନ୍ ଆଳୁ ଝୋଳ। ଏହାକୁ ଆପଣ ଭାତ କିମ୍ବା ରୁଟି ସହିତ ଏନ୍ଜୟ କରନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ମୋତେ ଆପଣମାନଙ୍କର ସାହାଯ୍ୟ ଏବଂ ସପୋର୍ଟ ନିହାତି ଆବଶ୍ୟକ। ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।